ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଗୋଟେ ହେଲ୍ଦି ଆଇଟମ୍ ସେୟାର କରିଛି, କଞ୍ଚା କଦଳୀରେ ବରା। ଏହି କଞ୍ଚା କଦଳୀ ଆମ ଦେହ ପାଇଁ ବହୁତ ଉପକାରୀ। ଏହି କଞ୍ଚା କଦଳୀରେ ବହୁତ ଭିଟାମିନ୍ ଥାଏ। ଏହା ଷ୍ଟୋମାକ୍ ପ୍ରୋବ୍ଲେମ୍ ପାଇଁ ମଧ୍ୟ ଆମକୁ ବହୁତ ସାହାଯ୍ୟ କରିଥାଏ, ୱେଟ୍ ଲୁଜ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଚାଲନ୍ତୁ, ଏହି ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାପରେ ଆପଣଙ୍କ ପାଖକୁ ତିନୋଟି ଅପ୍ସନ୍ ଆସିବ, ଆପଣମାନେ ଅଲ୍ ଅପ୍ସନ୍କୁ ସିଲେକ୍ସନ୍ କଲେ ମୁଁ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼୍ କରୁଛି ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଦେଇପାରିବ, ଆପଣମାନେ ଜାଣିପାରିବେ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନ୍କୁ ଯାଇକି ଆପଣମାନଙ୍କୁ ରେସିପି କିପରି ଲାଗିଲା ଏହାର ମତାମତ କମେଣ୍ଟ ବକ୍ସରେ ଦେଇପାରିବେ। ଚାଲନ୍ତୁ ଏବେ ଦେଖିନେବା ଗୋଟେ ହେଲ୍ଦି ଆଇଟମ୍, କଞ୍ଚା କଦଳୀରେ ବରା। ସେଥିଲାଗି ମୁଁ ଏଇଠି କଞ୍ଚା କଦଳୀ ଆଉ ଆଳୁକୁ ଭଲ ଭାବରେ ସିଝେଇ ନେଇଯାଇଛି। ଦେଖନ୍ତୁ, କଞ୍ଚା କଦଳୀକି ଚୋପା ଛଡ଼ାଇକି ସିଝେଇ ନେଇଯାଇଛି। ଏଠି ମୁଁ କଟା ପିଆଜ ନେଇଛି, କଟା ରସୁଣ ନେଇଛି, କଟା କଞ୍ଚା ଲଙ୍କା ନେଇଛି, ସ୍ପ୍ରିଙ୍ଗ ଅନିଅନ୍ ଗ୍ରୀନ୍ ପାର୍ଟିକୁ ନେଇଛି, ଭୃଷଙ୍ଗ ପତ୍ର ନେଇଛି, ଲୁଣ ନେଇଛି, ଲଙ୍କା ଗୁଣ୍ଡ ନେଇଛି। ଏଇଠି ଭିଜେଇକି ରଖିଥିବା ଚାଉଳ ଆଉ ଜିରାକୁ ଭଲ ଭାବରେ ବାଟିକି ଗୋଟେ ପେଷ୍ଟ ବନେଇ ନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ପ୍ଲେଟ୍ଟେ ମୁଁ ନେଇଯାଇଛି, ଏବେ ସେଥିରେ କଞ୍ଚା କଦଳୀ ଯେଉଁ ସିଝେଇକି ରଖିଥିଲେ ତାକୁ ଦେଇଦେବା, ଆଳୁରୁ ମଧ୍ୟ ଚୋପା ଛଡ଼େଇକି ଦେଇଦେବା। ଏହାକୁ ଏବେ ସିଝା କଦଳୀ ଆଉ ଆଳୁକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ ଏଇଭଳି ଭାବରେ ଆଳୁ ଆଉ କଦଳୀକି ଭଲକି ଚକଡ଼ି ନେବେ। ଏବେ ସେଥିରେ ବାଟିକି ରଖିଥିବା ଚାଉଳ ଆଉ ଜିରାକୁ, ମୁଁ ଜିରା ଗୋଟେ ଚାମଚ ଦେଇଛି, ଚାଉଳ ଗୋଟେ କପ୍ ବାଟିଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଲଙ୍କା ଗୁଣ୍ଡ ବି ସ୍ୱାଦ ଅନୁଯାୟୀ ଦେବେ, କାରଣ କଟା କଞ୍ଚା ଲଙ୍କା ଦେବା। ଭୃଷଙ୍ଗ ପତ୍ରର ରଫ୍ଲି ଏଇଭଳି ଭାବରେ ଛିଡ଼େଇକି ଦେଇଦେବା। ଏବେ ସେଥିରେ କାଟିକି ରଖିଥିବା ସ୍ପ୍ରିଙ୍ଗ ଅନିଅନ୍ର ଗ୍ରୀନ୍ ପାର୍ଟିକୁ ଦେଇଦେବା। ଆପଣମାନେ ଯଦି ଏହାକୁ ନ ଦେବେ ତାହେଲେ ଅଧିକ ଟିକେ ପିଆଜ ଦେଇଦେବେ, କଟା କଞ୍ଚା ଲଙ୍କା, କଟା ରସୁଣ ଆଉ କଟା ପିଆଜ ମଧ୍ୟ ଦେଇଦେବା। ଏସବୁକୁ ଭଲ ଭାବରେ ମିଶେଇକି ଚକଟି ନେବା। ଚାଉଳ ଜିରାର ଯେଉଁ ପେଷ୍ଟ ରଖିଥିଲେ ଆଉ ଟିକେ ରଖିଥିଲେ, ଏବେ ସେଥିରେ ଆଉ ଟିକେ ନାକୁ ମୁଁ ଦେଇଦେଉଛି। ଆପଣଙ୍କର ଆଳୁ ଆଉ କଦଳୀର କ୍ୱାଣ୍ଟିଟି ଦେଖିକି ପେଷ୍ଟ ଦେବେ, ଚାଉଳ ଆଉ ଜିରାର ପେଷ୍ଟ ଯେଉଁ ରଖିଥିବେ ତାକୁ ଦେବେ। ଦେଖନ୍ତୁ ତାକୁ ଭଲ ଭାବରେ ଏଇଭଳି ଭାବରେ ଚକଡ଼ିକି ମିକ୍ସଚର୍ଟି ବନେଇ ନେବେ। ଦେଖନ୍ତୁ ବରା ପାଇଁ ମିକ୍ସଚର୍ ଆମର ବିଲକୁଲ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତାୱାଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଅଳ୍ପ ଟିକେ ପାଣି ହାତ ହୋଇ ଏଇଭଳି ଭାବରେ ବରାର ସେପ୍ଟିକୁ ଦେଇଦେବେ। ଦେଖନ୍ତୁ ମୁଁ ଯେଉଁଭଳି ଭାବରେ କରୁଛି ସେଇଭଳି ଭାବରେ କରିବେ। ଦେଖନ୍ତୁ ଏଇଭଳି ଭାବରେ ସବୁ ବରା ଗୁଡ଼ିକ ମୁଁ ବନେଇକି ତାୱାରେ ଦେଇଦେଉଛି। ଦେଖନ୍ତୁ ମୁଁ ଏଇଠି ଅଳ୍ପ ବରା ବନେଇକି ତାୱା ଦେହରେ ଦେଇଦେଇଛି। ଏଭଳି ଭାବରେ ତେଲ ଚାରିପାଖ ବୁଲେଇ ନେବା। ଗୋଟେ ସାଇଡ୍ ତ ଆମର ହେଇଗଲାଣି, ମୁଁ ଆର ସାଇଡ଼୍କୁ ଓଲଟେଇ ନେଉଛି। ଏପଟ ସେପଟ କରି ଦୁଇ ସାଇଡ଼୍ ଭଲ ଭାବରେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଫ୍ରାଏ କଲାବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖି ଫ୍ରାଏ କରିବେ। ଦେଖନ୍ତୁ ଏଇଭଳି ଭାବରେ ଏପଟ ସେପଟ କରି ଦୁଇ ସାଇଡ଼୍ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ଚାଉଳ ଗୁଣ୍ଡ ଯେହେତୁ ଦେଇଥିଲେ ବହୁତ କ୍ରଞ୍ଚି ରହିବ, ଏଇ ବରାଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ସ୍ନାକ୍ରେ ଆଇଟମ୍ରେ ମଧ୍ୟ ଖାଇପାରିବେ, ଭାତ ଲଗେଇକି ମଧ୍ୟ ଖାଇପାରିବେ। ଦେଖନ୍ତୁ ମୁଁ ଏହାକୁ ପ୍ଲେଟ୍କୁ କାଢ଼ି ଦେଇଯାଇଛି, କଞ୍ଚା କଦଳୀ ବରା ବିଲକୁଲ ରେଡ଼ି ହୋଇଯାଇଛି ଖାଇବା ପାଇଁ। ଏଇଭଳି ଭାବରେ କଞ୍ଚା କଦଳୀ ବରା ଖାଇ ଆପଣମାନେ ଏନ୍ଜୟ କରନ୍ତୁ। ଏ ରେସିପି ଆପଣମାନଙ୍କୁ କିପରି ଲାଗିଲା ଏହା ମତାମତ ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ବରା ବନେଇ ଫ୍ୟାମିଲି ସହିତ ସେୟାର କରନ୍ତୁ। ଚାଲନ୍ତୁ ମୋ ଭିଡ଼ିଓକୁ ଯଦି ଭଲ ଲାଗୁଥାଏ ବହୁତ ସାରା ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।